ଦେଖନ୍ତୁ, ଏହି ପାଞ୍ଚଟି କଥାକୁ ସର୍ବଦା ଗୁପ୍ତ ରଖିବେ, କାହାକୁ ବି କେବେ ବି କହିବେ ନାହିଁ। ତାହା କ'ଣ ଜାଣିବା ପାଇଁ ଏ ଭିଡିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିଛି ନା କିଛି ସିକ୍ରେଟ୍ ବିଷୟ ଯାହାକି ସେମାନେ କାହାକୁ କହିବାକୁ ପସନ୍ଦ କରନ୍ତି ନାହିଁ, ଏପରି କିଛି ବିଷୟ ରହିଥାଏ। କାହିଁକିନା ଯଦି ଆପଣ ଆପଣଙ୍କ ସିକ୍ରେଟ୍ ସମସ୍ତଙ୍କ ସାଥିରେ ସେୟାର କରିବାକୁ ଲାଗନ୍ତି, ତ ହୋଇପାରେ କି ଆପଣଙ୍କୁ ପଛରେ ପଶ୍ଚାତ୍ତାପ କରିବାକୁ ପଡ଼ିପାରେ ଓ ନିରାଶବୋଧ ମଧ୍ୟ ହୋଇପାରେ। ବେଳେବେଳେ ଏପରି ହୁଏ, ଯଦି କୌଣସି ବ୍ୟକ୍ତି ତାଙ୍କର କିଛି ସିକ୍ରେଟ୍ ଆପଣଙ୍କୁ କୁହନ୍ତି, ତ ଆପଣଙ୍କୁ ବି ଲାଗେ କି ଆପଣ ମଧ୍ୟ ତାଙ୍କୁ ନିଜର ସିକ୍ରେଟ୍ କହିବା କୌଣସି ଦୃଷ୍ଟିରୁ ଖରାପ ନୁହେଁ, କିନ୍ତୁ ଏହା ଭୁଲ ଅଟେ। ଯେଉଁ କାନଟି କେବଳ ଶୁଣିବାର ଥିଲା, ତା ପରିବର୍ତ୍ତେ ଆପଣ କାନର ଉପଯୋଗ ବୋଲି ଆପଣ ଆପଣଙ୍କର ସିକ୍ରେଟ୍ ତାଙ୍କୁ କହିବାକୁ ଲାଗିଗଲେ, ଯାହାକି ଆପଣଙ୍କୁ ଭବିଷ୍ୟତରେ କିଛି ସମସ୍ୟାରେ ମଧ୍ୟ ପକାଇପାରେ। ଜୀବନରେ ଏଭଳି କିଛି ଲୋକ ମଧ୍ୟ ଆପଣଙ୍କ ଜୀବନକୁ ଆସନ୍ତି, ଯେଉଁମାନେ ଏଭଳି କଥା କହିବେ ଯାହାଦ୍ୱାରା ଆପଣ ଆପଣଙ୍କ ସିକ୍ରେଟ୍ ତାଙ୍କୁ କହିବାକୁ ଲାଗିଯିବେ। ଏଭଳି ଲୋକଙ୍କଠାରୁ ଆପଣମାନେ ସର୍ବଦା ସାବଧାନ ରହିବାକୁ ପଡ଼ିବ। ମୁଁ ଏବେ ଯେଉଁ ପାଞ୍ଚଟି ସିକ୍ରେଟ୍ ବିଷୟରେ କହିବାକୁ ଯାଉଛି, ତାକୁ ଆପଣ କାହାକୁ କେବେ ବି କହିବେ ନାହିଁ। ଆପଣଙ୍କ ଭିତରେ ହିଁ ସିକ୍ରେଟ୍ ରଖିବେ, ଏବଂ ଯଦି କହିବାକୁ ବି ପଡ଼େ ତେବେ ତାହାକୁ ହିଁ କୁହନ୍ତୁ ଯାହା ଉପରେ ଆପଣଙ୍କର ପୂର୍ଣ୍ଣ ଭରସା ଥିବ, ଯିଏ ଆପଣଙ୍କର ସିକ୍ରେଟ୍କୁ କାହା ଆଗରେ ବି କହିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୋଟେ କରି ପାଞ୍ଚଟି ସିକ୍ରେଟ୍ ବିଷୟରେ ଜାଣିବା। ପ୍ରଥମେ ରହିଛି ଚ୍ୟାରିଟି। ଯାହା ବି ଆପଣ ଲୋକମାନଙ୍କର କିଛି ମଙ୍ଗଳ ହେଲା ପରି କାମ କରୁଛନ୍ତି, କିଛି ଚ୍ୟାରିଟି ମାନେ ଯାହା ଆପଣ ଦାନ କରୁଛନ୍ତି, ଓ ଯଦି କୌଣସି ସେବା କାର୍ଯ୍ୟ କରୁଛନ୍ତି, ତେବେ ଏହା କାହାକୁ ବି କହିବେ ନାହିଁ। ଆପଣ ତ ଏହି କଥା ଆଗରୁ ଶୁଣିଛନ୍ତି କି ଡାହାଣ ହାତଟି ଯଦି ଦାନ କରୁଥାଏ, ତ ତାହା ବାମ ହାତଟି ଯେପରି ଜାଣି ନପାରେ। ଆଉ ଏକ କଥା ଉପକାର କର ଓ ଭୁଲିଯାଅ, ଯଦି କାହାକୁ ସାହାଯ୍ୟ କରୁଛନ୍ତି ତେବେ କାହାକୁ କହିବାର ଆବଶ୍ୟକତା ନାହିଁ, ଏହା ଲୋକମାନେ ଆପେ ଆପେ ହିଁ ଜାଣିଯିବେ, କିନ୍ତୁ ଆପଣଙ୍କର ଏହା ଏକ ସିକ୍ରେଟ୍ ହେବା ଆବଶ୍ୟକ। ଦ୍ୱିତୀୟ ରହିଛି ୟୋର୍ ଇନର୍ମୋଷ୍ଟ ଥଟ୍ସ। ଆପଣଙ୍କର ନିଜର କିଛି ବିଚାର ଥିବ, କିମ୍ବା ନିଜର ସ୍ୱତନ୍ତ୍ର କିଛି ବିଲିଫ୍ ସିଷ୍ଟମ୍ ଥିବ, ଯାହା ଆପଣ ନିଜେ କ୍ରିଏଟ୍ କରିଥିବେ, ଏବଂ କୌଣସି ବ୍ୟକ୍ତିବିଶେଷ ବା ଅନ୍ୟ ଯେକୌଣସି ବିଷୟରେ ଆପଣଙ୍କର କିଛି ପର୍ସନାଲ୍ ଓପିନିଅନ୍ ମଧ୍ୟ ଥିବ, ଏହା ଆପଣଙ୍କର ବିଶ୍ୱାସ ଅଟେ, ୟୋର୍ ଇନର୍ମୋଷ୍ଟ ଥଟ୍ସ। ତେଣୁ ଏହା ଆପଣଙ୍କ ପାଖରେ ହିଁ ସିକ୍ରେଟ୍ ରହିବା ଆବଶ୍ୟକ। ତୃତୀୟ ରହିଛି ୟୋର୍ ଗୋଲ୍ସ, ତୁମର ଲକ୍ଷ୍ୟ। ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ଗୋଲ୍ସ ଥାଏ, ଓ ତାକୁ ପାଇବା ପାଇଁ ସେ ବହୁତ କଷ୍ଟ ମଧ୍ୟ ସ୍ୱୀକାର କରିଥାଏ। ଆପଣଙ୍କୁ ଆପଣଙ୍କ ଗୋଲ୍ସ ଯାହାକୁ ଇଚ୍ଛା ତାକୁ କହିବା ଉଚିତ ନୁହେଁ, କାହିଁକିନା ଯଦି ଆପଣଙ୍କ ଲକ୍ଷ୍ୟ ବହୁତ ବଡ଼ ହୋଇଥାଏ, ତ ହୁଏତ ଲୋକମାନେ ଈର୍ଷା କରିବାକୁ ଲାଗିଯାଆନ୍ତି, ଓ ହୋଇପାରେ କି ଲୋକମାନେ ଆପଣଙ୍କ ଉପରେ ହସିବାକୁ ଲାଗିଯାଆନ୍ତି। ଯଦି ଆପଣ କୌଣସି କମ୍ପାନୀରେ ଜବ୍ କରୁଛନ୍ତି ଓ ଆପଣ ଚାହୁଁଛନ୍ତି ସେହି କମ୍ପାନୀର ଏସିଓ ହେବା ପାଇଁ, ଯଦି ଏହି କଥାଟିକୁ ଆପଣ ସମସ୍ତଙ୍କ ଆଗରେ ସେୟାର କରନ୍ତି, ତେବେ ସମସ୍ତେ ଆପଣଙ୍କ ଉପରେ ନିଶ୍ଚିତ ରୂପେ ହସିବେ। ସବୁକିଛି ସମ୍ଭବ। ଆଗରୁ କିଛି ଉଦାହରଣ ମଧ୍ୟ ଏପରି ଆମମାନଙ୍କ ପାଖରେ ରହିଛି, କିନ୍ତୁ ଏହା କେବଳ ସିକ୍ରେଟ୍ ରଖିବା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ସଫଳତା ପାଆନ୍ତୁ କି ନ ପାଆନ୍ତୁ, ନିଜର ଗୋଲ୍ ବିଷୟରେ କାହାକୁ ବି ନ କହିବା ଦ୍ୱାରା ଆପଣଙ୍କର ମନୋବଳ ଷ୍ଟ୍ରଙ୍ଗ ରହିଥାଏ ଓ ଆପଣ ଉନ୍ନତି କରିଥାନ୍ତି। ସେଥିପାଇଁ ନିଜର ଗୋଲ୍କୁ ସର୍ବଦା ସିକ୍ରେଟ୍ ରଖିବେ। ଚତୁର୍ଥ ରହିଛି ୟୋର୍ ଲାଇଫ୍ଷ୍ଟାଇଲ୍। ପ୍ରତ୍ୟେକ ବ୍ୟକ୍ତିଙ୍କର ଲାଇଫ୍ଷ୍ଟାଇଲ୍ ଭିନ୍ନ ହୋଇଥାଏ। ପ୍ରତ୍ୟେକ ମଣିଷ ନିଜର ଧର୍ମକୁ ଫଲୋ କରୁଥାନ୍ତି। ଏହା ସମ୍ଭବ ନୁହେଁ ଯେ ଆପଣମାନଙ୍କ ପାଖକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ଧର୍ମର ହୋଇଥିବେ। ସେଥିପାଇଁ ନିଜ ଧର୍ମର ସିକ୍ରେଟ୍ ସମସ୍ତଙ୍କ ସାଥିରେ ସେୟାର କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଗୋଟିଏ କଥା, ପ୍ରତ୍ୟେକ ମଣିଷର କିଛି ସିକ୍ରେଟ୍ ପର୍ସନାଲ୍ ଲାଇଫ୍ ମଧ୍ୟ ଥାଏ, ଯାହା ସେ କିଛି ଯଦି ଜୀବନରେ ଜାଣତ ବା ଅଜାଣତରେ ଭୁଲ କାମ କରିଥାଏ, ତାକୁ ମଧ୍ୟ କେବେ ବି କାହା ଆଗରେ ସେୟାର କରିବେ ନାହିଁ, ଏବଂ ଯଦି କିଛି ଖରାପ ଅଭ୍ୟାସ ମଧ୍ୟ ରହିଛି, ତାକୁ ମଧ୍ୟ କାହା ଆଗରେ ସେୟାର କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣ ବିପଦରେ ପଡ଼ିପାରନ୍ତି। ଏହା ଆପଣଙ୍କର ନିଜର ଲାଇଫ୍ଷ୍ଟାଇଲ୍ ଅଟେ, ତେଣୁ କାହା ଆଗରେ ମଧ୍ୟ କହିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ନିଜର ଲାଇଫ୍ଷ୍ଟାଇଲ୍କୁ ସର୍ବଦା ସିକ୍ରେଟ୍ ରଖିବେ। ପଞ୍ଚମ ରହିଛି ଫ୍ୟାମିଲି ମ୍ୟାଟର୍। ପ୍ରତ୍ୟେକ ପରିବାରରେ କିଛି ନା କିଛି ସମସ୍ୟା ରହିଥାଏ, ଯାହା ସମସ୍ତଙ୍କ ଆଗରେ ସେୟାର କରିବା ଉଚିତ ନୁହେଁ। ଆପଣ ଆପଣଙ୍କ ପରିବାରକୁ ଭଲ ପାଆନ୍ତି, ଯାହା ବି ହେଉ ନିଜ ଭିତରେ କଥାବାର୍ତ୍ତା ହୋଇ ସମସ୍ୟାକୁ ଦୂର କରନ୍ତୁ। କୌଣସି ବି ପରିସ୍ଥିତିରେ ନିଜର ପରିବାରର ସମସ୍ୟାକୁ ବାହାର ଲୋକଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ, ଏହାଦ୍ୱାରା ତାଙ୍କ ଆଗରେ ଆପଣ ଛୋଟ ହୋଇଯାଇଥାନ୍ତି ଓ ତା ସହିତ ସେ ଏହାର ଲାଭ ମଧ୍ୟ ଉଠାଇପାରନ୍ତି। ଯାହା ବି ହେଉ ନିଜ ଭିତରେ ହିଁ କଥାବାର୍ତ୍ତା କରି ସମସ୍ୟାକୁ ଦୂର କରନ୍ତୁ ଓ ନିଜ ଫ୍ୟାମିଲି ମ୍ୟାଟରକୁ ସର୍ବଦା ନିଜ ମଧ୍ୟରେ ହିଁ ସିକ୍ରେଟ୍ ରଖନ୍ତୁ। ତେବେ ଭିଡ଼ିଓଟି କିପରି ଲାଗିଲା, ଯଦି ଭଲ ଲାଗିଥାଏ ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼୍ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।